ନନ୍ଦନନ୍ଦନ ରୂପେ ପୂଜିତ ସେଇ କଣ ମୁଁ ଏ ବିଶ୍ୱ ନା? ହଁ ପ୍ରଭୁ, ଆମେ ତ ଏହା ବୁଝିଲୁ। ମୁଁ ଯେ ନୃସିଂହ ରୂପେ ହିରଣ୍ୟକଶ୍ୟପକୁ ବିଦୀର୍ଣ୍ଣ କରିଥିଲି ସେଇ ନୃସିଂହ ମୁଁ କଣ ଏ ଜଗତ? ହଁ ପ୍ରଭୁ, ଆମେ ଆମର ବିବିଧ ଆଲୋଚନା ଶାସ୍ତ୍ର ଭିତ୍ତିକ ଏବଂ ଆପଣଙ୍କର ଯୁକ୍ତି ଏଥିରୁ ତ ଏହା ଅନୁଭବ କଲୁ। ଆପଣ କଣ ଏହା କହୁଛନ୍ତି? ଠିକ ବୁଝିଛ ଅର୍ଜୁନ, ପ୍ରକୃତିରେ ମୁଁ ହିଁ ଏଇସବୁ। କାହିଁକି ଋତି ରଥମ ଯତ୍ ପ୍ରତି ଏତ ଅହମ୍ ଏବ ଆସମ ଏବ ନ ଅନ୍ୟତ କିଞ୍ଚିତ ସତ ଅସତ ପରମ, ଆଉ କିଛି ନଥିଲା, କେବଳ ମୁଁ ହିଁ ଥିଲି। ଯେହେତୁ ଅନ୍ୟ ଦ୍ୱିତୀୟ ପଦାର୍ଥ କିଛି ନଥିଲା, ଏଇ ବଳିଷ୍ଠ ଯୁକ୍ତିଟି ଆମେ ବାରମ୍ବାର ଆଲୋଚନା କରୁଛେ, କାଲି ବି କହିଥିଲେ, ଆଜି ମଧ୍ୟ ଟିକେ ଛୁଇଁ ଦଉଛେ। ଏଗୁଡ଼ିକ ଜାଣିବା ଦରକାର। ଯେହେତୁ ଅନ୍ୟ କୌଣସି ପଦାର୍ଥ ନଥିଲା, ଆଉ ଏଗୁଡ଼ାକ ଅଲଗା ଆସିଲା କୋଉଠୁ? ଏକଥା ମାତ୍ର ଶାସ୍ତ୍ର ନିଷ୍ପାଦିତ ଯେ ମୋ ଠାରୁ ହିଁ ସମସ୍ତ ସୃଷ୍ଟି ବୋଲି କୁହାଯାଇଛି, ଅବଶ୍ୟ ମୋ ଠାରୁ ବୋଲି କୁହାଯାଇଛି। ମହାପ୍ରଭୁ ଆମକୁ ବ୍ରହ୍ମସୂତ୍ରରେ ବ୍ୟାସଦେବ କହିଲେ, ଜନ୍ମାଦସ୍ୟ ଯତଃ ଯତଃ, ଯେଉଁଠାରୁ ବୋଲି କହିଲେ, ଯିଏ ବୋଲି ତ କହିଲେନି। ହଁ ପିଲେ, ଠିକ କହିଛନ୍ତି ବ୍ୟାସ, ସେ ଯଦି ଚଟିକିରେ କହିଦେଇଥାନ୍ତେ ଯେ ସେ ହିଁ ବିଶ୍ୱ ପ୍ରଥମଟା, ତମେ ବୁଝିପାରିନଥାନ୍ତ, ସେଠି ଛାଡ଼ି ଦେଇଥାନ୍ତ। ବିଭିନ୍ନ ଶାସ୍ତ୍ରରୁ କହିଛି ଏଗୁଡାକ ଛାଡ଼ିକିରି ଭଗବାନଙ୍କ ପାଖକୁ ଯାଅ ବୋଲି, ଏଗୁଡାକ ତ୍ୟାଜ୍ୟ, ଗ୍ରହଣୀୟ ନୁହେଁ, କ୍ଷତିକାରକ, ଅକଲ୍ୟାଣ କରିବ, ଏଗୁଡାକ ବେଶୀ ଭୋଗ ବିଳାସ କରନା, ୟା ପାଇଁ ବୋଲିକିରି ଗୋଟେ ବଳିଷ୍ଠ ଉପାସନା ପଦ୍ଧତି ଭିତରେ ଯୋଉଟା ମୂଳଦୁଆ, ମୂଳଦୁଆର କଠିନ ପ୍ରସ୍ତର ଖଣ୍ଡ ଉପାସନା ପଦ୍ଧତିର, ଉପାସନା ପଦ୍ଧତିର ମୂଳଦୁଆ ତାହା କଣ ନା? ବୈରାଗ୍ୟ। ବୈରାଗ୍ୟ ମହାପ୍ରଭୁ, ବୈରାଗ୍ୟ ବୋଇଲେ କଣ? ଏ ସଂସାର ପ୍ରତି, ଏ ଦ୍ୱନ୍ଦ୍ୱ ଧର୍ମାତ୍ମକ ସଂସାର ପ୍ରତି ବିତୃଷ୍ଣା ତ ନା? ହଁ, ତାହେଲେ କଣ ଆପଣଙ୍କ ପ୍ରତି ବିତୃଷ୍ଣା? ଆପଣ ଯଦି ସଂସାର ପ୍ରତି ଯଦି ବିତୃଷ୍ଣା, ବୈରାଗ୍ୟ ସୃଷ୍ଟି କରାଯିବାକୁ କୁହାଯାଉଛି, ତାହେଲେ କଣ ଆପଣଙ୍କ ପ୍ରତି ବୈରାଗ୍ୟ, ଆପଣଙ୍କ ପ୍ରତି ବିତୃଷ୍ଣା? ଏମିତି ଆମେ ବୁଝୁଛୁ ମହାପ୍ରଭୁ, ଭଲ କରିଛ, ଯେମିତି ହେଲେ ବୁଝ, ତମ ଭିତରେ ଜିଜ୍ଞାସା ସୃଷ୍ଟି ହଉ। ଜିଜ୍ଞାସା ଯଦି ସୃଷ୍ଟି ନ ହବ, ସନ୍ଦେହ ଯଦି ସୃଷ୍ଟି ନ ହବ, ତାହେଲେ ଆଉ ପ୍ରତିପାଦନ କଣ କରିବ? ଚର୍ଚ୍ଚା ଆଲୋଚନା ତର୍କ ବିତର୍କ କଣ କରିବ? ଏଗୁଡ଼ିକ କଲେ ତ ଯାଇ ଠିକ ଜିନିଷଟି ବାହାରିବ। ଭଲ, ତମର ଶଙ୍କା ସନ୍ଦେହ ସୃଷ୍ଟି ହଉ, ତମେ ଖୋଜ ଅର୍ଜୁନ, ଯୋଉଠି ବୈରାଗ୍ୟ ଶବ୍ଦ ଅଛି ଶାସ୍ତ୍ର ମାନଙ୍କରେ ଟିକେ ଦେଖିବ, ତାର ପଟେ ଆଉ ଗୋଟେ ଅଛି ଅନୁରାଗ ବୋଲି। ତମେ ଖାଲି ବୈରାଗ୍ୟଟି ଧରିଲ, ତମେ ଯଦି ଯୁକ୍ତିଟି ଥୋଇବ, ଅର୍ଦ୍ଧ କୁକୁଟି ନ୍ୟାୟରେ ଉଡ଼ିଯିବ ଟି ତମ ଯୁକ୍ତିଟା। ଆମେ ଆଲୋଚନା କରୁଛେ ଅର୍ଦ୍ଧ, ଏଗୁଡା ତ ଏତେ ସବୁ ଆବଶ୍ୟକ ନ୍ୟାୟ ଗୁଡାକ, ଅର୍ଦ୍ଧ କୁକୁଟି ନ୍ୟାୟରେ ଉଡ଼ିଯିବ ବାକ୍ୟ ମାନଙ୍କର,
ଖଣ୍ଡେ ନେଲ ଏବଂ ବୈରାଗ୍ୟଟି କେବଳ ଯୋଉଠି ଅଛି ସେତିକି ନେଲ, ତା ପାଖରେ ଆଉ କଣ କୁହାହେଇଛି ଦେଖୁନ, ପୁରାଟାକୁ ନେଇ ଆଲୋଚନା କରିବ ନା ଆଉ ତା ପାଖରେ ମଧ୍ୟ ଆଉ ଅଛି। ତମେ ଯଦି ବୈରାଗ୍ୟ ଶବ୍ଦ ଟିକେ ପ୍ରୟୋଗ କଲ ତାହେଲେ ବିରାଗ ତାର ଗୋଟେ ବିପରୀତ ଶବ୍ଦ ଅଛି ନା ନାଇଁ? ଏଇଟା ଜଗତଟା ପୁରା ଦ୍ୱନ୍ଦାତ୍ମକ ଜଗତ, ତାର ଗୋଟେ ବିପରୀତ ଶବ୍ଦ ଅଛି, ତାହା କଣ ନା ଅନୁରାଗ। ବୈରାଗ୍ୟ ଅନୁରାଗ, ବୈରାଗ୍ୟ କହିଲେ ବିତୃଷ୍ଣା, ଭଲ ନ ପାଇବା, ଆଶା ନ କରିବା, ଇଚ୍ଛା ନ କରିବା, ଭୋଗ ନ କରିବା, ସେଠାରେ ଲିପ୍ତ ନ ହବା। ଆଉ ଅନୁରାଗ କହିଲେ ତାର ଓଲଟାଟା, ଭଲ ପାଇବା, ତୃଷ୍ଣା ରଖିବା, ଆଶା କରିବା, ଲୋଭ କରିବା, ସେଇଟା କିଏ? ସେଟା ହଉଛି ମୁଁ। ମୋତେ ଭଲ ପାଅ, ମୋତେ ପାଇବାକୁ ଆଶା ରଖ, ମୋତେ ପାଇବାକୁ ଚେଷ୍ଟା କର, ମୋତେ ପୂଜା କର, ମୋତେ ଉପାସନା କର, ଏସବୁ କଥା ଗୁଡା କଣ ଆଉ ଶାସ୍ତ୍ରରେ କୁହାହେଇନି? ତମେ ଦିଟାକୁ ମିଶେଇକିରି ବିଚାର କରିବ ନା ଆଉ? ମହାପ୍ରଭୁଟା କହନ୍ତି ଗୋଳମାଳିଆ ଲାଗୁଛି, ହଁ ମୁଁ ତାକୁ ସରଳ କରିଦେଉଛି, ଶୁଣ ଭଗବାନ ମୁଁ ଆଉ ମୋର ବିଭୂତି, ମୁଁ ଆଉ ମୋର ଶକ୍ତି, ଏଇ ଜିନିଷଟିକି ତୁମେ ହୃଦୟରେ ଗଣ୍ଠି ପକେଇ ରଖ ଅର୍ଜୁନ, ଏଠି ଗଣ୍ଠିକିରି ରଖ। ମୁଁ ଆଉ ମୋର ଶକ୍ତି ଭିନ୍ନ ଦୁଇଟା ପଦାର୍ଥ ନୁହେଁ, ମୁଁ ଆଉ ମୋର ବିଭୂତି ଦୁଇଟା ଭିନ୍ନ ପଦାର୍ଥ ନୁହେଁ। ଜଣେ ଲୋକ ଦୟାଳୁ, ଦୟା ଭାବଟାକୁ ଆମେ ତାଙ୍କଠୁ ଅଲଗା କରି ରଖିଦବା କି? ରାଜା ସୈନିକ ମାନଙ୍କୁ କହୁଛନ୍ତି, ଆରେ ତମ ଭିତରେ ଯୋଉଗୁଡାକ ଦୟାଳୁ ଅଛ ତମ ଦୟାଟାକୁ ନବନି, ସାଙ୍ଗରେ ଘରେ ଛାଡ଼ି ଦେଇଯିବ, ନହେଲେ ଯୁଦ୍ଧ କରିପାରିବନି, କାହା ଉପରେ ଅସ୍ତ୍ରପାତ କରିପାରିବନି, ତମ ଭିତରେ ଯଦି ଦୟା ରହିବ। ଏହିରି ମୁମୂର୍ଷୁ ଅବସ୍ଥାରେ ପଡ଼ିଲାଣି, ତଳେ ପଡ଼ିଗଲାଣି, ଯେତେବେଳେ ତଳେ ପଡ଼ିଛି ସେତେବେଳେ ମୁଣ୍ଡଟା କାଟିବ କହିବ ଯୁଦ୍ଧରେ, ଯଦି ଦୟା ଭାବ ରହିବ ସେଟା କରିପାରିବ କି? ତମେ ଦୟା ଭାବ ଗୁଡାକ ଘରେ ରଖିଦେଇକିରି ଯିବ, ଏଟା କି ସମ୍ଭବ? ଜଣେ ଲୋକ ଦୟାଳୁ, ତାର ଦୟାଟା ଅଲଗା, ଏହା ତାର ଗୋଟେ ବିଭୂତି, ଗୋଟେ ଗୁଣ, ତମମାନଙ୍କ ପାଖରେ ଗୁଣ ବୋଲି କୁହାଯାଉଛି, ମୋ ପାଖରେ ସେଗୁଡାକୁ ବିଭୂତି ବୋଲି କୁହାଯାଉଛି। ଏବଂ ଆମେ ଅନେକ ଆଲୋଚନା କରିଛେ ଏହା ଉପରେ, ପ୍ରାୟ ବହୁତ ଆଲୋଚନା କରୁଛେ, ଏବଂ ଏଠି ଆମେ ଉଦାହରଣ କଣ ଦଉଛେ, ଜ୍ୟୋତ୍ସ୍ନା ଓ ଚନ୍ଦ୍ରମା। ଚନ୍ଦ୍ରମାଙ୍କୁ ଆଶ୍ରୟ କରି ରହିଛି ଜ୍ୟୋତ୍ସ୍ନା, ଏଟା ଦୁଇଟା ପଦାର୍ଥ ନା ଗୋଟିଏ ପଦାର୍ଥ? ଗୋଟିଏ ପଦାର୍ଥ ବୋଲି ଆମେ ଆଗରୁ ଆଲୋଚନା କରିଛେ, ଚର୍ଚ୍ଚା କରିଛେ, କିନ୍ତୁ ଆମର ବୋଧ ହଉଛି ଦୁଇଟି ପଦାର୍ଥ, ଆମେ ବ୍ୟବହାର କରୁଛୁ ଦୁଇଟି ପଦାର୍ଥ। ସୂର୍ଯ୍ୟ ଆଉ ଖରା ତାର ନାଁ ଅଲଗା, ଆମର ବୋଧ ମଧ୍ୟ ଅଲଗା, ଆମର ବୋଧ ମଧ୍ୟ ଅଲଗା, ପ୍ରକୃତରେ ବିଚାର କଲେ ଆମେ ବୁଝିବା, ଏଇଟା ଦ୍ୱନ୍ଦାତ୍ମକ ଜଗତର ବୋଧ। ତେବେ ଦୁଇଟା ପଦାର୍ଥ ବୋଲି କେତେବେଳେ କୁହାଯିବ? ଯାହା ତର୍କାଦି ଦ୍ୱାରା ନିଷ୍ପାଦିତ ହେଇଛି, ଦୁଇଟା ପଦାର୍ଥ ବୋଲି କେତେବେଳେ କୁହାଯିବ? ଯଦି ଗୋଟାକ ଠାରୁ ଆଉ ଗୋଟାକୁ ଆମେ ଛଡ଼େଇ ଆଣିପାରିବା, ଗୋଟାକ ଠାରୁ ଆଉ ଗୋଟାକୁ ଛଡ଼େଇ ଆଣିପାରିବା, ତେବେ ତାକୁ ଦୁଇଟା ବୋଲି କୁହାଯିବ। ଯେତେ ସମୟ ପର୍ଯ୍ୟନ୍ତ ଆମେ ଦୁଇଟାକୁ ଅଲଗା ଥୋଇପାରୁନେ, ଗୋଟିକୁ ଏପାଖେ ରଖିଲେ ଗୋଟିକୁ ସେପାଖେ ରଖିଲେ, ସେ ପର୍ଯ୍ୟନ୍ତ ସେ ଦୁଇ। ଯଦି ଆମେ ଗୋଟାକ ଠୁ ଆଉ ଗୋଟାକୁ ଭିନ୍ନ କରିପାରୁନେ, ସେଟାକୁ ଦୁଇ ବୋଲି କୁହାଯିବ ନାହିଁ, ଏକ। ଏଇ ଜିନିଷ ତ ଆମେ ସବୁବେଳେ ଆଲୋଚନା କରୁଛେ, ହଉ ଅନେକ ସମୟରେ ହଉ। ଚନ୍ଦ୍ରମା ଆଉ ଜ୍ୟୋତ୍ସ୍ନା ଚନ୍ଦ୍ର ଅସ୍ତ ହେବାକୁ ଯାଉଛନ୍ତି, କି ସୁନ୍ଦର କିରଣ ପଡ଼ିଥିଲା ହେ, ଦିବସ ଭଳିଆ ଲାଗୁଥିଲା, ଏ ଥୋଡ଼େ ରଖିଦବଟି, ଏଇ ଶବ୍ଦଟା ତମେ ଏଇ ବାକ୍ୟଟା ସବୁବେଳେ କହୁଛ, ଥୋଡ଼େ ଜ୍ୟୋତ୍ସ୍ନା ରଖିଦବଟି, ଚନ୍ଦ୍ର କିରଣ ରଖିଦବଟି,
ସ୍ତ୍ରୀ ପଳେଇବଟି ପଳେଇଯାଉଛୁ ପଳେଇଯାଉଛୁ, ଧର ଧର ଖଣ୍ଡେ ରଖିଦିଅ, ଦୁଇ ଚାରି ବସ୍ତା ରଖିଦିଅ, କି ନହେଲେ ତାକୁ ଯେକୌଣସିରେ ବ୍ୟାଟେରୀରେ ଷ୍ଟୋର କରିବା ଭଳିଆ ହେଲେ କର। ଯେମିତି ବିଦ୍ୟୁତ ଶକ୍ତିକୁ ବ୍ୟାଟେରୀରେ ଷ୍ଟୋର କରୁଛ, ସେମିତି ଗୋଟେ କିଛି ଯାନ୍ତ୍ରିକ ବ୍ୟବସ୍ଥା କରି ଚନ୍ଦ୍ର କିରଣଟାକୁ ରଖିଦିଅ, କିଛିଟା କୌଣସି ବାଟେ ଚନ୍ଦ୍ର ଠାରୁ ତାର କିରଣକୁ ଅଲଗା କରି ହଉ ନାହିଁ। ଯଦି ଅଲଗା କରି ହଉ ନାହିଁ ତାହେଲେ ସେ ଏକ ଚନ୍ଦ୍ର ପଳେଇଲା, ତା ସେଥିରେ ତାର ଜୋଛନା ପଳେଇଲା, ଚନ୍ଦ୍ର ଆକାଶରେ ଥିଲା, ଜୋଛନା ଅଗଣାରେ ପଡିଥିଲା। ଯେପରି ତମର କଣ ବୋଧ ହଉଛି ଦିଟା, ତମେ ଦିଟା ନେଇଛ, ଗୋଟେ ଚନ୍ଦ୍ରମା ଗୋଟେ ଜୋଛନା, ଗୋଟେ ସୂର୍ଯ୍ୟ ଗୋଟେ ଖରା, ଗୋଟେ ନିଆଁ ଗୋଟେ ତାତି, ତାତିଟାକୁ ଆମେ ରଖିଦେଇପାରୁଛେ, ତାତିଟାକୁ ଆମେ ରଖିଦେଇପାରୁଛେ ଷ୍ଟୋର କରିକି ଚୁଲି ପାଖରେ କଂସାଟେ ଥୁଆ ହେଇଥିଲା, ତାତି ଯାଇଛି, ଆମେ ନିଆଁ ଲିଭେଇ ଦେଲେ କଂସାଟାରେ ତାତି ରହୁଛି, କିନ୍ତୁ ତାର ଆଲୋକଟା ତାକୁ ରଖିପାରିବା, ତାର ଆଲୋକଟାକୁ ରଖିପାରିବାନି। ତାପଟା ପଞ୍ଚମହାଭୂତରୁ ଗୋଟେ ହେଇଥିବାରୁ ଅଗ୍ନି, ଅଗ୍ନି ବୋଲେ ତାପ ବୁଲି ହଉଛ ତେଜ ନା ତା ନା, ଆମେ ଅଗ୍ନି ବୋଲି କହୁଛ ନା ବୁଝିପାରୁନୁ ବୋଲି ତାକୁ ରଖିଦବ, କିନ୍ତୁ ତାର ଯୋଉ ଆଲୋକ ପ୍ରଦାନ କରୁଛି, ନିଆଁଟା ଜଳୁଛି ଆଲୁଅ ଦଉଛି, ନିଆଁଟା ଲିଭି ହେଲା ଆଲୁଅ ରହିଲା, ତାକୁ ରଖିଦେବନି ଷ୍ଟୋର କରି। ଏଣୁ ମୁଁ ମୋର ଶକ୍ତି, ମୁଁ ମୋର ବିଭୂତି, ମୁଁ ମୋର ଗୁଣ, ଏଟା ଦିଟା ଜିନିଷ ନୁହେଁ ଗୋଟେ। ଏଇ ଦୃଷ୍ଟିକୋଣରୁ କୁହା ହଉଛି ଯେ ମୁଁ ବିଶ୍ୱ, ମୁଁ ବିଶ୍ୱ। ଅର୍ଜୁନ ତମକୁ ତମ ଗଲାରେ ଅଧ୍ୟାୟରେ କହିଥିଲି ବିଶ୍ୱ ସୃଷ୍ଟି ମୁଁ କରୁଛି ବୋଲି, ମୁଁ ହେଇଛି ବୋଲି ତମକୁ ସେଠି କହିନଥିଲି? ବିଶ୍ୱ ବାରମ୍ବାର ମୁଁ କରୁଛି, ବିଶ୍ରଜାମି ପୁନଃ ପୁନଃ, ବିଶ୍ରଜାମି ଭୂତ ଗ୍ରାମମ ସ ଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ, ବାରମ୍ବାର ବାରମ୍ବାର ମୁଁ କରୁଛି ପୁନଃ ପୁନଃ, ମୁଁ ସେଠି କର୍ତ୍ତା ହେଇକିରି କହୁଛି, ସେଠି କହିଛି ଯେ ମୁଁ କରୁଛି, କେମିତି କରୁଛି, କେମିତି କରୁଛି, ମୁଁ ମୋର ପ୍ରଭାବ ଦ୍ୱାରା, ମୋର ଶକ୍ତି ଦ୍ୱାରା, ମୋର ବିଭୂତି ଦ୍ୱାରା ଗୁଡ଼ା ସୃଷ୍ଟି କରୁଛି। ସେ ବିଭୂତି ସେ ଶକ୍ତି ମୋରି ଭିତରେ ଅଛି, ମୋରି ଭିତରେ ଅଛି, ତେଣୁ ମୁଁ କରୁଛି ଏହା ମଧ୍ୟ ଠିକ, ମୁଁ ହୋଇଛି ଏହା ମଧ୍ୟ ଠିକ, କିନ୍ତୁ ହୋଇଛି ତାକୁ ବୁଝିବାକୁ ହବ ଯେ ମୁଁ ଓ ମୋର ବିଭୂତି ଅଭିନ୍ନ ହୋଇଥିବାରୁ ମୁଁ ହେଇଛି ବୋଲି ମଧ୍ୟ କୁହାଯାଇପାରିବ। ଏଣୁ ମୁଁ ଏ ସମସ୍ତ ଜଗତ କିଛି ଜଗତର ଯାବତୀୟ ସତ୍ତା ମୁଁ। ଆଉ ମହାପ୍ରଭୁ ଆପଣ ବୈକୁଣ୍ଠରେ ଅଛନ୍ତି, ଯଦି ଏଗୁଡ଼ାକ ହେଇଗଲେ ବେଳେ ତ ମୁଁ ପରା ଗୋଟେ ଅସରନ୍ତି ପଦାର୍ଥ, ଅବ୍ୟୟ ଅକ୍ଷୟ, ତୁମର ଆଲୋଚନା ଅନୁସାରେ ମାଟି ଗଦାଟାରୁ ଯଦି କୁମ୍ଭ ନିର୍ମାଣ ହେଇଗଲା ମାଟି ସରି ସରି ଯାଉଛି, ମାଟି ଗଦାରେ ଯେତିକି ମାଟି ଥିଲା ଆଉ ସେତିକି ମାଟି ନାହିଁ, ଆଡ଼େ ଶହେ ଦେଢ଼ଶହ କୁମ୍ଭ ତିଆରି ହେଇଗଲା ତ, ମାଠିଆ ତିଆରି ହେଇଗଲା, ଖରାଦିନ ଆସୁଛି, ଲୋକେ କିଣିବେ ପାଣି ପିଇବାକୁ ରଖିବେ, ତେଣୁ କୁମ୍ଭକାର ମାଠିଆ ଗୁଡ଼େ ତିଆରି କରୁଛି, ସୁରେଇ ଗୁଡ଼େ ତିଆରି କରୁଛି, ସେଆଡ଼େ ସରି ସରି ଆସୁଛି ମାଟି, ମୁଁ ତ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ପରିଣତ ହଉଛି, ସରି ସରି ଯାଉଛି, ମାଟିଟା ଘଟରେ ପରିଣତ ହବାରୁ ସରି ସରି ଗଲା, ମୁଁ ଯଦି ବିଶ୍ୱରେ ପରିଣତ ହେଲି ମୁଁ ସରି ସରି ଯାଉଛି କି? ମୁଁ ଅକ୍ଷୟ ଅବ୍ୟୟ। ଏଠି ଗୋଟିଏ ସୁନ୍ଦର ଉଦାହରଣ ଦଉଛନ୍ତି, ଏଟା ବ୍ରହ୍ମ ସଂହିତାରେ ଅଛି, ଚିନ୍ତାମଣି ଯେପରି ରକ୍ତପିତ ଇତ୍ୟାଦି କଣ ଗୋଟିଏ ଦେଇଛନ୍ତି ଭଲ ସିଦ୍ଧାନ୍ତଟେ, ମୋର ସେ ଶ୍ଳୋକଟା ଘୋଷା ନାହିଁ, ତାତ୍ପର୍ଯ୍ୟରେ କହୁଛନ୍ତି ଚିନ୍ତାମଣି କିଏ ଅଛି, ଚିନ୍ତାମଣି କାହାକୁ କୁହାଯାଏ,
ଯାହାକୁ ଯାହାକୁ ଚିନ୍ତା କଲା କ୍ଷଣି ଯାହା ଆମେ ଚିନ୍ତା କରିବା ତା ଭିତରୁ ସେଟା ମିଳିବ, ସେ ସେଟା ଦବ, ତାକୁ ଚିନ୍ତାମଣି କୁହାଯାଏ। ସମନ୍ତକମଣି ବୋଲି ଗୋଟିଏ ଜିନିଷ ଥିଲା, ଆମେ ଭାଗବତରେ ପାଉଛୁ, ବିଷ୍ଣୁ ପୁରାଣରେ ପାଉଛୁ, ସର୍ବତ୍ର ପାଉଛୁ। ସେଟା ସୂର୍ଯ୍ୟଙ୍କୁ ଉପାସନା କରି ସତ୍ୟଭାମାଙ୍କ ପିତା ଶକ୍ରାଜିତ ସେଇ ମଣିଟି ଲାଭ କରିଥିଲେ, ତାକୁ ପୂଜା କରୁଥିଲେ। ସେ ପ୍ରତିଦିନ ଅଷ୍ଟଭାର ସୁବର୍ଣ୍ଣ ଦେବ, ଗୋଟେ ଭାର ଯଦି 50 କିଲୋ ହୁଏ, ଭାର ବୋଲି ଭାରବାହୀ ମାନେ ଯୋଉ କୁହନ୍ତି, ଆଗେ ସେଟା ମାପ ଥିଲା, ସେଗୁଡା ମାପ ଥିଲା, ଦୁଇପଟେ ଦିଟା ଭାର ହେଲା ବେଳକୁ କ୍ୱିଣ୍ଟାଲଟେ ବଡ ହେଲେ ନବ, ସେତେବେଳେ ଶକ୍ତିଶାଳୀ ଲୋକ ଗୁଡା କେତେବେଳେ କ୍ୱିଣ୍ଟାଲଟେ ନବ, ତାକୁ ଭାର ବୋଲି ଦେବ। ମୋଟାମୋଟି କ୍ୱିଣ୍ଟାଲଟେ ଠିକ ଓଜନ ନୁହଁ, ଆମକୁ ଆଉ ଉପାୟ କିଛି ନାହିଁ ବୋଲି ଆମେ ଏଇଟା କହୁଛେ। ତେବେ ଖୋଜିଲେ ଶାସ୍ତ୍ରରେ ଭାରର ପରିମାଣ ବାହାରିବ, ଯେମିତି ଆମର ଗ୍ରାମ ଇତ୍ୟାଦି ସବୁ ଅଛି, କିନ୍ତୁ ତୋଳା କେତେ ତୋଳାରେ ଗୋଟେ ଭାର ହବ ସେଟା ବାହାରିବ, ସେସବୁ ଲୁପ୍ତ ହେଇଗଲାଣି। ତ ଏଟଲିଷ୍ଟ ଆନୁମାନିକ 4 କ୍ୱିଣ୍ଟାଲ ଅଷ୍ଟଭାର ସୁବର୍ଣ୍ଣ ହେଲେ 4 କ୍ୱିଣ୍ଟାଲ ସୁବର୍ଣ୍ଣ ସେ ଜାତ କରିବ ପ୍ରତିଦିନ। ତାକୁ ନେଇକିରି ବହୁତ ଇତିହାସ ଦ୍ୱାରକାରେ ବଡ ବଡ ଘଟଣା ହେଇଛି। ସେଥିରେ ଭଗବାନଙ୍କୁ ଚୋର ବୋଲି ସମସ୍ତେ କହିଛନ୍ତି, କୃଷ୍ଣଙ୍କୁ ସ୍ପଷ୍ଟ କହିଦେଇଛନ୍ତି ଭାଗବତ, ଘରେ ଘରେ ସବୁ କାନ କୁହାକୁ ହେଲେ, କାନ କୁହାକୁ ହେଲେ ରାଜା ଖୋଲିକିରି କିଏ କହିଦବ? ସରକାର କିଛି ଗୋଟେ ଗୋଳମାଳିଆ କଲେ, ଯେମିତି ଆମେ ଗଣତନ୍ତ୍ର ଶାସନ ହେଇକିରି ମଧ୍ୟ ଆମେ କାନ କୁହାକୁ ହେଉଛେ, ଠୁସ ପ୍ରମାଣ ନ ପାଇଲେ ପତ୍ରପତ୍ରିକା ମଧ୍ୟ କହିପାରୁନାହାନ୍ତି, ଅନୁମାନ କରାଯାଉଛି ବୋଲି କହୁଛନ୍ତି, ଲୋକେ କହୁଛନ୍ତି ବୋଲି କହୁଛନ୍ତି ପତ୍ରପତ୍ରିକା, ଲୋକ ମୁଖରୁ ଶୁଣିବାକୁ ପଡ଼ୁଛି, ତା କାନ କୁହାକୁ କଣ ନା କୃଷ୍ଣ ସେଟା ନେଇ ତ ଗଲେ, କୃଷ୍ଣ ନେଇଗଲେ, ଏଇଟା କୃଷ୍ଣଙ୍କୁ ବଡ ଅପମାନ ଲାଗିଲା। ଧୀରେ ଧୀରେ କଥା ଲୁଚେକି ଫୁଲ ଫୁଟିଲେ ତା ବାସନା ଯେମିତି ଚହଟିବ, ଲୋକେ କୁହାକୁ ହେଲେ ସେଟା ଯୋଉ ବାଟେ ହେଲେ ଆସିବନି କାନକୁ, କୃଷ୍ଣ ବୋଲି ତ ମୁଁ ଶେଷକୁ ମୋତେ ଚୋର ବୋଲି କହିଲେଣି, ସବୁ ଗୋଟିଏ ଗୋଟିଏ ଲେଖା, କାହାକୁ କରୁଣା କରିବାକୁ ଅଛି କିମ୍ବା କାହାକୁ ନିପାତ କରିବାକୁ ଅଛି, ୟା ମାଧ୍ୟମରେ କରିଦେବେ, ୟାରି ମାଧ୍ୟମରେ କରିଦେବେ, ତାଙ୍କର ଲେଳାଟିଏ ଅଛି। କୁ କାଳଠୁ ଭକ୍ତଟିଏ ଜଗିକିରି ବସିଛି, କୁ କାଳଠୁ ଭକ୍ତଟିଏ ଜଗିକିରି ବସିଛି, ତାକୁ ଉଦ୍ଧାର କରିବାକୁ ହଉ, ତାକୁ ଉଦ୍ଧାର କରିବାକୁ, ମତେ ଚୋର ବୋଲି କହୁଛନ୍ତି, ଏକୁଟିଆ ବାହାରିଲେ କାହାକୁ ସାଙ୍ଗରେ ନେଇନାହାନ୍ତି, ସେମନ୍ତ କମାଣ୍ଡଟା ଯୋଉଠି ଥିବ ଖୋଜିକିରି ଆଣିନି ହଉ, ନହେଲେ ତ ଚିରକାଳକୁ ଚୋର ଦାଗ ବାଜିଗଲା ମୋ ଦେହରେ ହଉ, ଆଉ ଏ ଚୋର ଦାଗଟା ତ କନଫର୍ମ ହେଇଯିବ ମୋର, ହଉ କେମିତି କନଫର୍ମ ହେଇଯିବ, ଏ ପୋଲିସ ବିଭାଗରେ ଗୋଟେ କନଫର୍ମ ବୋଲିକିରି ଅଛି, ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଅଛି କି ଆଜ୍ଞା, ଅଫିସର କନଫର୍ମ ହବା ସବୁଥିରେ ଅଛି, ଆଗେ କେବଳ ପୋଲିସରେ ଥିଲା, କେତେ ଦିନ ପରେ କନଫର୍ମ ହୁଅନ୍ତି, ସ୍ଥାୟୀ ଅସ୍ଥାୟୀ ହେଲେ ମୋର ଏଇ ଚୋରତା ଶେଷ, କାହିଁକି କନଫର୍ମ ହବ ନା ଆଗ ଆଉ ଗୋଟେ ଅନକନଫର୍ମ ସେଟା କନଫର୍ମ ହେଇନଥିଲା, ପିଲାଦିନଠୁ ଗୋଟେ ଦାଗ ଲାଗିଯାଇଥିଲା ମୋ ଦେହରେ। ବ୍ରଜେ ବସନ୍ତମ ନବନୀତ ଚୌରମ ବ୍ରଜାଙ୍ଗନାନ ଚତୁକୂଳ ଚୌରମ, ସେମାନେ ଭଲ କରି ପ୍ରମାଣ କରିଦେଇଥିଲେ, ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗର ବନ୍ୟମ ପୁରୁଷଙ୍କ ପ୍ରପତ୍ତି। ତ ବ୍ରଜରେ କିଏ ଅଛନ୍ତି ହ ନା ନବନୀତ ଚୌର, ଘରେ ଘରେ ପଶି ଯିଏ ଲହୁଣୀ କ୍ଷୀର ସର ଚୋରି କରୁଛନ୍ତି, ଚୋରି ବୋଲି କୁହାଗଲା ନା ଆଉ, ଚୋରି ବୋଲି କୁହାଗଲା ଆଉ, ଆଉ ମୁଁ ପିଲାଦିନେ ଜାଣିପାରୁନଥିଲି ଚୋରିଟା ଖରାପ ବୋଲି, କାକା ଘରେ ପଶି ଲହୁଣୀ ପଡ଼ି ଖାଇଦେଇଛି, ମୁଁ ଖାଇବା ଲୋଭରେ ଖାଇଛି, ମତେ ଚୋର ବୋଲି କୁହାଯିବନି, କୁକୁରଟେ
ପଶିକିରି ଆପଣଙ୍କ ହାଣ୍ଡିରେ ଖାଇଦେଲା ତାକୁ ଚୋର ବୋଲି କହିବି କି କହୁଛୁ ଆମେ ଚୋରଟେ ବସିଥିଲା ବୋଲି ସେଦିନ ମୁଁ ଟିକେ ଖାଇଦେଲି ଆଉ ବୋଲି ମତେ ଚୋର ବୋଲି କହୁଛନ୍ତି ଆଉ ଯଦି ତମେ ତ ପିଲା ବୁଦ୍ଧିରେ ଖାଇବା ଲୋଭରେ କହିଦେଲେ ପିଲା ଲୋକମାନେ ତ ଖାଦ୍ୟ ଜିନିଷରେ ଲୋଭ କରନ୍ତି ଆଉ ଝିଅ ପିଲା ଗୁଡା ଗାଧୋଉଥିଲେ ତାଙ୍କ ଲୁଗାପଟା କାହିଁ ଚୋରି କରିଥିଲ ତମେ ପିନ୍ଧିବ ତମର ଦରକାର ଥିଲା ସେ ପିଲା ଖେଳରେ କଣ ଗୋଟେ କରିଦେଇଥିଲି ମୋର ଭଲ ମନେ ପଡ଼ୁନି ହଉ ଛାଡ ଏଠି ସିଂହାସନରେ ବସିକିରି ଯିଏ ଦେଖିଲା ତା ପାପ କାହିଁ ଚୋରି କରୁଛ ଯିଏ ଦେଖିଲା ତା ପାପ ଚୋରି କରୁଛ ପ୍ରତିମାନ ତ ଜାଣି ପ୍ରତିମା ନୁହଁ ତାକୁ ପ୍ରତିମା ବୋଲି ଭାବନି ପ୍ରତିମାନ ତୁ ଜାନି ନିଶ୍ରେୟସ କରେ ଦର୍ଶନାତ ପାପ ରାଶି ନା ଖଣ୍ଡନାତ ମୁକ୍ତି ମୃଚ୍ଛତି ଦର୍ଶନାତ ଚୋରି କରୁନ ଯଦୁମଣି ବଡ ସୁନ୍ଦର କଥା ଯଦି କହିଛନ୍ତି ଯଦୁମଣି କହିଛନ୍ତି ତମେ କଣ ଚୋରି କରିନ ଆହୁରି ଲମ୍ବେଇଛନ୍ତି ସେସବୁ କହିଛନ୍ତି ବଡ ସୁନ୍ଦର କଥା ବଡ ସୁନ୍ଦର କଥା ରେ ମାନସ ତକାତୁ ଉତ୍ତମ କରି ମେ ଚକା ଚଳ ମୁକୁଟ ଅଳଙ୍କାର ଚକା ନୟନ ମାଧୁରୀ ସୁନ୍ଦର ଭାଷା ଏ ଯଦୁମଣି ମଙ୍ଗଳର ନୟାଗଡ଼ର ନୟାଗଡ଼ ବହୁତ ସ୍ଥାନରେ ଥିଲେ ରାଜାମାନଙ୍କ ପାଖରେ ମେଚକା ଛଳ ମୁକୁଟ ଅଳଙ୍କାର ଚକା ନୟନ ମାଧୁରୀ ଚକା ନୟନ ତ ଗୋଟେ ଢେଗା ଢାଗା କିମ୍ବତ କିମାକାର ଆଖି ଦଉଛି ତାଙ୍କୁ କିଛି ସୁନ୍ଦର ଦୃଷ୍ଟିଲା କେଜାଣି ମାଧୁରୀ ବୋଲି କହୁଛନ୍ତି କଣ ଗୋଟେ ମାଧୁରୀ ତା ଭିତରେ ସେ ଅନୁଭବ କରିଛନ୍ତି କଣ ଗୋଟେ ମାଧୁରୀ ଅନୁଭବ କରିଛନ୍ତି ପରିଶେଷରେ କହୁଛନ୍ତି ଯଦି ପରିଶେଷରେ କହୁଛନ୍ତି ମହାପ୍ରଭୁ କିଏ ଆପଣଙ୍କୁ କଣ ଦଉଛନ୍ତି ଆପଣଙ୍କର ସେଟା ପ୍ରିୟ ଜିନିଷ ମୁଁ ଦଉଛି କଣରେ ମୋର ପ୍ରିୟ ନା ପର ପାପ ନହେଲେ କାହିଁକି ସମସ୍ତଙ୍କଠୁ ଛଡେଇ ନଉଛନ୍ତି ଲୁଚେଇକିରି ନେଇଯାଉଛନ୍ତି ପକେଟ ମାର କରୁଛନ୍ତି ଭିତରେ ବସିକିରି ଆପଣଙ୍କ ଦେଖା ଦେଖି ଆଉ ପକେଟ ମାର ମଧ୍ୟ ଭିତରେ ପଶୁଛନ୍ତି କିଏ ହାର ଛେଣ୍ଡେଇ ନଉଛି କିଏ ମନି ପାର୍ସ ନେଇଯାଉଛି ମୂଳ ଆପଣ କୁ ବାଟେ କୁ କୌଶଳରେ ପାପ ତକ ଆପଣ ଛଡେଇ ନେଲେ ଯଦି ଆପଣ ସେତିକି ପ୍ରିୟ ନ ହେଇଥାନ୍ତା ଏ ପାପ ଗୁଡିକ ତାହେଲେ ସମସ୍ତଙ୍କର ଆପଣ ଛଡେଇ ନିଅନ୍ତେ ପ୍ରଭୁ ହଉ ମୁଁ ଖୋଲା ଖୋଲି ଭାବରେ ଜାଣି ଶୁଣିକିରି ଦଉଛି ଯାଚିକିରି ଦେବୁ କୁଛି କୋଟି ଜନ୍ମରେ ଯେତେକ ପାପ ଅଛି ସବୁ ନିଅନ୍ତୁ ଆଜ୍ଞା ଭକ୍ତର ଭାବ ଏଇଥିରେ ତ ସିଏ ହୃଦୟର ଭାବରେ ବିହ୍ୱଳ ହୃଦୟର ଭାବରେ ବିହ୍ୱଳ ଅନେକ ଜନ୍ମାର ଯେତ ପାପ ଚୌରମ ଏଇଟା ଗୋଟେ ପିଲାଦିନଠୁ ଥିଲା ଆଉ ଏଇଟା ଗୋଟେ ବର୍ତ୍ତମାନ ତା ସେଥିରେ ଆଉ ଯୋଡ଼ି ହେଲା ବୁଢା ବୟସରେ ହଉ ସମନ୍ତ କମଣି ହଉ ଯାଉଛି ଖୋଜି ଆଣିବି ହଉ ଗଲେ ହଉ ଖୋଜି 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 ଗଲେ ହଉ ଯାଇ ଦେଖିଲେ ଯେ ଗୋଟେ ଲୋକର କଙ୍କାଳ ପଡିଛି ତା ପାଖରେ ଗୋଟେ ସିଂହର ପାଦ ଚିହ୍ନ ପଡିଛି ଅରଣ୍ୟ ଭିତରେ ତାହେଲେ ଲୋକଟା ବୋଧେ ଆଉ ତାପରେ ସିଂହଟା ପାଗଳ ହେଇଗଲା ଭଳିଆ ଯାଉଛି ସେଇଥିରୁ ଅନୁମାନ କଲେ ତାର ଗତିପଥରୁ ଦେଖେ ସିଂହଟା ଏ ଲୋକଟାକୁ ମାରି ୟାରି ହାତରୁ ସମନ୍ତକ ମଣିଟା ନେଇଯାଇଛି ତାର କଙ୍କାଳଟା ପଡିଛି ଶୁଖିଗଲାଣି ପଚିଗଲାଣି ଆଉ ସେ ସିଂହଟା ପଳେଇ ଯାଇଛି ସିଂହର ପାଦଗତିକି ଧରିକିରି ଗଲା ବେଳକୁ ଦେଖିଲେ ଯେ ସିଂହଟାର ମରିକିରି କଙ୍କାଳଟା ପଡିଛି ଆଉ ଗୋଟେ ଭାଲୁର ପାଦ ଚିହ୍ନ ପଡିଛି ଏ ଭାଲୁଟି କେମିତି ସିଂହଟାକୁ ମାରିଦେଲା ଆଉ ସେ ମଣିଟା ସେ ହିଁ ନେଇଯାଇଛି ସେ ଭାଲୁର ପାଦ ଚିହ୍ନ ଦେଖି ଯାଉ ଯାଉ ଗୋଟେ ବିବର ଭିତରେ ଭାଲୁଟା ବସିଛି ଗାତ ଭିତରେ ସେ ଗାତ ଭିତରେ ବସିଲେ ଏକୁଟିଆଟା ସାଙ୍ଗରେ କିଏ ସାଥି ସହାୟ ନାହିଁ ଚୋରି କାମ କରିଛନ୍ତି ଆଉ ସାଙ୍ଗ କୁଠୁ ଚୋର ଚୋର ସାଙ୍ଗ
ସାଙ୍ଗ ହେଲେ ତ ଡକେଇତି ହିଅ ଯାଇ ପହଞ୍ଚିଲେ ଭିତରେ ଭିତରେ ପଶିଛି ବିଳ ଭିତରେ ପଶି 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 ଗଲାବେଳକୁ ବିରାଟ ହର୍ମ୍ୟ ଅଛି, ବିରାଟ ହର୍ମ୍ୟ ଅଛି ସେଠି ଗୋଟେ କି ସୁନ୍ଦର ଝିଅଟିଏ କି ସୁନ୍ଦର ଚେହେରା ତାର ଦୁଶୁଛି ସେ ତାକୁ ଖେଳୁଛି ସେ ମଣିଟିକି ଧରି ସେ ଖେଳୁଛି ଯୋଉ ମଣି ତାକୁ ଖୋଜି ଖୋଜି ଯାଇଛନ୍ତି ସେ ଝିଅଟି ସେ ମଣିଟିକି ଧରି ଖେଳୁଛି ଗୋଟିଏ ଭାଲୁଣୀଟିଏ ବୁଢ଼ୀ ଭାଲୁଣୀଟିଏ ତାକୁ ଜଗିଛି ତାର ଧାଇମା ଆସେ ସେ ରାଜକନ୍ୟା ଭଳିଆ ଜଣାପଡୁଛି ତାର ବେଶ ପୋଷାକରୁ ତାକୁ ଦେଖିଲେ ଦେଖିକି ତା ହାତରୁ ମଣିଟା ତ କୋଉଠୁ ଆଣିଲୁ ବୋଲି ଛଡେଇବାକୁ ଯାଉଛନ୍ତି ତା ପାଖକୁ ଆସୁଛନ୍ତି ସେ ଭାଲୁଣୀ ଦୌଡ଼ି ଯାଇକିରି କହିଲା ଭାଲୁ ରାଜାଙ୍କୁ ମହାରାଜ ମହାରାଜ ଗୋଟେ ମଣିଷଟେ ବସିଗଲା ମଣିଷ ମଣିଷକୁ ଭାଲୁ ଭାଲୁ ପଶୁଟା ନା ମଣିଷକୁ ଦେଖିଲେ ତାଙ୍କର ଭାରି ଭୟ ଝାପଟି ଆସିଲା ସେ ଭାଲୁ ରାଜା ଆରେ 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 ତୁ କିଏ ଯେ ପଶୁ ଭିତରେ ଚୋର ପଡୁଛୁ ମୋ ଝିଅ ହାତରେ ଦିହର ହାତ ଦେବାକୁ ତୁ କିଏ ଝାପଟି ଗଲା ଯେହେତୁ କୃଷକର କଣ ବସିଗଲା ସେଠୁ ଇକୁଟିଆଟା ଅଛ ଯାଇଛ ବିଦେଶକୁ କାହା ତା ଘରେ ପଶିଛ ବିଳ ଭିତରଟା ଫେରେ ସେଠି କଣ ଏମିତି ଗାଲୁ ନଥିଲେ ଚିନ୍ତା ଭଳିଆ କହିଲେ ଭୟଙ୍କର ଯୁଦ୍ଧ ଯୋଉ ସୁନ୍ଦର ବର୍ଣ୍ଣନା ଆଜ୍ଞା ଯୋଉ ସୁନ୍ଦର ବର୍ଣ୍ଣନା ଭୟଙ୍କର ଯୁଦ୍ଧ ଘଣ୍ଟା ଦେଢ଼ ଘଣ୍ଟା ଯୁଦ୍ଧ ଲାଗିଲା ପରେ ଭାଲୁ ରାଜା ବିଚାର କରୁଛି ଏଟା କିଏ ରେ ଏଟା କିଏ ସେ ଏମିତି ମାଡ ମୁଁ ତ କେବେ ଜାଣିନି ମୁଁ ତ ଆଜିକାଲିର ଲୋକ ନୁହେଁ ବାମନ ଅବତାର ବେଳକୁ ମୁଁ ଟୋକା ଭଗବାନ ଯେତେବେଳେ ବାମନ ହେଇକିରି ଜନ୍ମ ହେଇଥିଲେ ସେତେବେଳେ ମୁଁ ଟୋକା ଯେତେବେଳେ ବଳି ଦାନ ଦବା ପାଇଁକି ତିଆରି ହେଇଗଲେ ଆଜ୍ଞା ନିଅନ୍ତୁ ମୁଁ ତିନି ପାଦ ଭୂମି ଦେବି ମୋର ସମ୍ପତ୍ତି ଅନେକ ତିନିଟା ଆଗ ପୁର ମୋର ପଡିଛି ସ୍ୱର୍ଗମର୍ଚ୍ଚ ପାତାଳ ଭୂଲୋକ ଭୂବନ ପାତାଳ ନାହିଁ ଭୂଲୋକ ଭୂବଲୋକ ସ୍ୱର୍ଗଲୋକ ଆପଣ ନିଅନ୍ତୁ ଯୋଉଠୁ ନେବେ ନିଅନ୍ତୁ ତିନି ପାଦ ଭୂମି ପ୍ରସ୍ତୁତ ଗୋଟିଏ ପାଦ ତ ଥିଲେ ଗୋଟିଏ ପାଦ ଥିଲେ ଯେ ତିନିଟା ଆଗ ଲୋକ ଗୋଇଠିରେ ରହିଗଲା ନାଇଁ ତିନିଟା ଆଗ ଲୋକ ନାଇଁ ଏଇଟା ରହିଗଲା କୋଉଟା ଭୂଲୋକଟା ରହିଗଲା ଚକିତ ହେଲେ ଆଗରୁ ତ ବଳି ଜାଣିଛନ୍ତି ସେତେବେଳକୁ ସେ ପାଦଟି କେଡ଼ୁଟିଏ ହେଇଛି ହେଇଥିବ ସମଗ୍ର ପୃଥିବୀଟା ଯଦି ମର୍ତ୍ତ୍ୟ ଲୋକଟା ଯଦି ଗୋଟିଏ ପାଦରେ ରହିଯାଉଛି ସେ ପାଦଟି କେଡ଼େ ହେଇଥିବ କେଡ଼େ ଚଉଡ଼ା ଲମ୍ବା ଚଉଡ଼ା ପାଦଟି ଯଦି ଏଡ଼େ ଜଙ୍ଘୁଟି କେଡ଼େ ଜଙ୍ଘୁଟି ଯଦି ଏଡ଼େ ଗୋରୁଟିର ଲମ୍ବା କେଡ଼େ ଗୋରୁଟି ଯଦି ଏଡ଼େ ମଣିଷଟା କେଡ଼େ ଯୋଡ଼େ ଅବତାର ପ୍ରଭୁଙ୍କର ଏକାବେଳେ ଏକାବେଳେ ଯୋଡ଼େ ଅବତାର ବାମନ ତ୍ରିବିକ୍ରମ ତ୍ରିବିକ୍ରମ ଶବ୍ଦର ଅର୍ଥ କଣ ବିକ୍ରମ କହିଲେ ପଦକ୍ଷେପ ପାଉଣ୍ଡ ବିକ୍ରମ ଶବ୍ଦର ପ୍ରକୃତ ଅର୍ଥ ହଉଛି ପଦକ୍ଷେପ ବା ପହଣ୍ଡ ପାଦ ତିନୋଟି ପାଦରେ ସକଳ ବ୍ରହ୍ମାଣ୍ଡ ଶେଷ ଯୋଡ଼େ ପାଦରେ ଶେଷ ତିନିଟା ମଧ୍ୟ ନାହିଁ ତେଣୁ ତ୍ରିବିକ୍ରମ ବୋଲି କୁହାଯାଇଛି ତ୍ରିଲୋକକୁ ବିକ୍ରମ କରିଗଲେ ପାଦରେ ଆକୁଣ୍ଠ କରୁଥିଲେ ସେତେବେଳେ ଦେବତା ମାନେ ଯାଇଛନ୍ତି ଦେଖିବାକୁ ବାମନଙ୍କ ଦାଦନକୁ ଯେତେ ତ୍ରିବିକ୍ରମ ହେଇଗଲେ ଯେମିତି ବିଶ୍ୱରୂପ ଆମେ ପଢିବା ଅର୍ଜୁନ ଦେଖୁଛନ୍ତି ପେଟୁ ତାର ଚଉଡ଼ା ଚାଲିଛି ତ ଚାଲିଛି ତାର ତ ଅନନ୍ତ ସେତିକବେଳେ ମୁଁ ଟୋକା ଥିଲି ମୁଁ ମଧ୍ୟ ଜାଣିଥିଲି ଏ ଭଗବାନ ବୋଲି ନହେଲେ ଏ ମୂର୍ତ୍ତି କିଏ ଧରିବ ଏ ମୂର୍ତ୍ତି କିଏ ଧରିବ ଏ ଭଗବାନ ଆରେ ବ୍ରହ୍ମା ହରିକା ସବୁ ମୁଣ୍ଡିଆ ମାରିଲେ ମୁଁ ତ ଟୋକାଟା ଥିଲି ଭାଲୁ ଜାତି ଆମେ ଚଞ୍ଚଳ ମୁଁ ତ ଦୌଡ଼ି ପାରେ ଖୁବ ଜୋରରେ ଗୋଟିଏ ମୁହୂର୍ତ୍ତରେ ସାତ ଘେରା ପ୍ରଦକ୍ଷିଣ କରିଥିଲି ତାଜୁବ ହେଇଗଲା
ଚତୁର୍ଦ୍ଦଶ ଭୁବନ କେଡ଼େ ବଳବାନ ହଉ, ତ୍ରିବିକ୍ରମକୁ ସାତବାର ପ୍ରଦକ୍ଷିଣ କରିଦେଲା ଆଜ୍ଞା। ଏଇଟା ବି ଅନନ୍ତୁଟେ, ଏଠି ଆମର ସେ ଯଶୋଦା ମାଙ୍କର ଦାମ ବନ୍ଧନ କଥାକୁ ଚିନ୍ତା କରନ୍ତୁ। ପ୍ରଭୁଙ୍କ କୃପାରେ ଯେମିତି ପ୍ରଭୁଙ୍କୁ ବାନ୍ଧିଲେ ମାହା, ଆମେ ଆଲୋଚନା କରିନେ କି କରୁଣା ଶକ୍ତି ସେସବୁ ଆସିଲେ ବନ୍ଧା ହେଲା ନା, ଆଉ ସେମିତି ସେ କରୁଣା ଶକ୍ତି ପ୍ରଭୁଙ୍କ ପଡ଼ିଗଲା ବୋଲି ସେ ପ୍ରଦକ୍ଷିଣ କରିବାକୁ ସମର୍ଥ ହେଲେ ନା, ନହେଲେ ସାରିବ କିଏ ତାକୁ ପ୍ରଦକ୍ଷିଣ କରିବ ଅନନ୍ତଟାକୁ, ଅନନ୍ତଟାର ଅନ୍ତ ସେଠି ମଧ୍ୟ ହୋଇଛି। ଆମ ଶାସ୍ତ୍ର ପୁରାଣ ମାନଙ୍କରେ ବହୁତ ରହସ୍ୟ କଥା ଏଭଳିଆ ରହିଛି ଯେ ମୁଁ ସେଇ ଲୋକ, ଅବଶ୍ୟ ମୁଁ ହେଲେ ବୁଢା ହେଇଗଲି, ସେଇ ଲୋକ ରାମା ଅବତାରରେ ତାଙ୍କ ନାଁ ଜାମ୍ବବାନ, ପ୍ରଥମରୁ ତାଙ୍କ ନାଁ ଜାମ୍ବବାନ, ରାମଙ୍କ ପାଖରେ ଥିଲେ, ସେ ଯୁଦ୍ଧ କରିବାକୁ ଯାଆନ୍ତିନି, ଅସୁର ବାହିନୀ ସହିତ ରାବଣର ଯୁଦ୍ଧ କରିବାକୁ ଯାଆନ୍ତିନି, କେବେ ହେଲେ ଯାଆନ୍ତିନି, କାହିଁକି ଯାଆନ୍ତିନି, ତାଙ୍କର ଗୋଟେ ଭାବନା ଥିଲା ସେତେବେଳେ ବୀରମାନଙ୍କର ସମାନ ସ୍କନ୍ଦ ଯୋଦ୍ଧା ସାଥିରେ ଯୁଦ୍ଧ କରନ୍ତି, ରାବଣ ପ୍ରଭୃତି ଗୁଡାକ ତାଙ୍କ ପାଇଁ ମଶା ମାଛି, ଏଡ଼େ ବଳବାନ ଲୋକଟେ ଏଇ ଲୋକଟା ଯେ ଭଗବାନଙ୍କୁ ସତବାର ପ୍ରଦକ୍ଷିଣ କରିଛି ତ୍ରିବିକ୍ରମଙ୍କୁ, ତା ବଳ କଣ କମ ଅମାପ, ଆଉ ସେ ଲୋକଟି ବଞ୍ଚିଛି। ବାମନ ଅବତାର କେବେ ହେଇଥିଲେ, ରାମ ଅବତାର ହେଲେଣି ପ୍ରଭୁ ହେଲେ, ଭଗବାନଙ୍କ ତିନିଟା ଅବତାର ପଳେଇଲାଣି, ଅଥଚ ଜାମବାନ ଅଛନ୍ତି, ସେ ଯୁଦ୍ଧ କରିବାକୁ ଯାଆନ୍ତିନି, ଯୁଦ୍ଧ କରିବାକୁ ଯାଆନ୍ତିନି। ଗୋଟିଏ ଘଟଣା ଦେଖିବାକୁ ମିଳେ, ଯେତେବେଳେ ରାମ ଲକ୍ଷ୍ମଣ ଲକ୍ଷ୍ମଣ ଶକ୍ତିଭେଦ ଅବସ୍ଥାରେ ପଡ଼ିଲେ, ସେତିକି ବେଳେ ଉଠେଇ ନେଇଯିବାକୁ ବାହାରିଲା ରାବଣ, ଯଦି ଟେକିବାକୁ ଚେଷ୍ଟା କଲା ଦୌଡ଼ି ଯାଇକରି ଜାମନ ଗୋଟେ ଗୋଇଠାଟେ ମାରିଦେଇଥିଲେ, ଏତିକି କରିଛନ୍ତି ଯୁଦ୍ଧରେ ଗୋଟିଏ ଗୋଇଠା ମାରିଲେ, ଯାଇ ଶୁଣୁଛୁ ତୋର ଅଧିକାର ନାହିଁ ଶୁଣିବାକୁ ତତ୍ଵଟାକୁ, ସେ ବୁଝୁଛନ୍ତି ଶୁଣ, ସେ ଗୋଇଠା ମାରଟି ଖାଇଲା ପରେ ଘଡ଼ି ମୂର୍ଚ୍ଛା ହିଁ ରକ୍ତ ବାନ୍ତି କରି ରାବଣ କହିଲେ ଆଜ୍ଞା ଆପଣ କିଏ, ଆପଣ କିଏ, ଇଏ ଶକ୍ତିବନ୍ତ ପୁରୁଷ କିଏ ଯାହାର ଗୋଟେ ପାଦ ପ୍ରହାର ମୁଁ ସହ୍ୟ କରିବାକୁ ସମ୍ଭବ ହଉନିବ, ପ୍ରାଣ ଛାଡ଼ିଗଲା ଭଳିଆ ଲାଗୁଛି, ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ ଜାମ୍ବବାନ ପ୍ରଣାମ କଲା, ଓହୋ ଆପଣ ଅଛନ୍ତି ଏ ଭିତରେ, ଆଉ ଏ ପାଲା କାହିଁକି ଚାଲିଛି, ଏ ପାଲା କାହିଁକି ଚାଲିଛି, ଆପଣ ତ ଗୋଟିଏ ମୁହୂର୍ତ୍ତର ସବୁ କାମ ତ ଦେଇପାରନ୍ତେ, ସକଳ ରାକ୍ଷସଙ୍କୁ ଗୋଟିଏ ମୁହୂର୍ତ୍ତରେ କାମ ତୁଟେଇ ଦେବେ, ଆପଣ ଏ ପାଲା କାହିଁ ଚାଲିଛନ୍ତି, କାହିଁ ଚୁପ ହେଇ ବସିଛନ୍ତି। ରାବଣ କିଛି ବୁଝିପାରୁନ, ତମ ଉଦ୍ଦେଶ୍ୟ କଣ, ମୋ ହାତରେ ମଲେ ତମର କୁଳ ବୈକୁଣ୍ଠକୁ ଯିବେ, ମୋ ହାତରେ ମଲେ ତମ କୁଳ ବୈକୁଣ୍ଠକୁ ଯିବେ କି, ହଁ ଆଜ୍ଞା ସତ କଥା, ପରମ ପରମେଶ୍ୱର ପରମ ପ୍ରଭୁ ବସିଛନ୍ତି, ତାଙ୍କରି ହାତରେ ପ୍ରାଣ ଦେବି, ତାଙ୍କରି ହାତରେ ପ୍ରାଣ ଦେବି। ବାସ ଦେଖନ୍ତୁ, ଭକ୍ତ ଭକ୍ତର ଭିତରି କଥା, ସେମାନେ ତାଙ୍କର ବୁଝୁଛନ୍ତି, ଆମେ ଏଗୁଡାକ ପୁରାଣରେ ପାଇବାନି, ଆମକୁ ଖୋଜି ବାହାର କରିବାକୁ ହବ, ସେ ଶବ୍ଦରୁ ସେ ବାକ୍ୟରୁ ରହସ୍ୟ ଉଦ୍ଧାର କରିବାକୁ ହବ। ସେ ସେଠି ଥାନ୍ତି, ଯେତେବେଳେ ରାବଣ ସେଦିନ ଆମେ ଗୋଟେ ବାକ୍ୟଟା ଗୋଟେ ଆସିନଥିଲା, ସର୍ବସୁ ଖାଇ ଭୋଗ କରି ନାମା ସମର ସମର ଭୂମି ହୁଏ ସର୍ବସ୍ୱ ପ୍ରାଣ ବଲ୍ଲଭ ପ୍ରାଣ, ସମର ଭୂମି ହୁଏ ବଲ୍ଲଭ ପ୍ରାଣ ସବୁ ହାରବରୁ ସମସ୍ତେ ପଳେଇଲେ, ଏତିକି ଅସୁର ଜମା ହେଲେ ଯେ ପ୍ରଭୁ ଦେଖିଲେ, ପ୍ରଭୁ ଦେଖିଲେ ସେଗୁଡ଼ା ଏତିକି ଅସୁର ସବୁ ତ ପିପୁଳି ଧାଡ଼ି ଭଳିଆ ଚାଲିଛନ୍ତି, ଆଉ କଣ ରାବଣର ଭୟରେ ସମସ୍ତେ ପଳେଇ ଆସିଛନ୍ତି ଠେଙ୍ଗା ପାଣି ଧରିକିରି, ଆଉ ରାବଣ ଚାହୁଁଛି ସବୁଗୁଡା ଉଦ୍ଧାର ହେଇଯାଉଛୁ ପ୍ରଭୁଙ୍କ ହାତରେ, ପ୍ରଭୁଙ୍କୁ ଚାହିଁକି ମରିଯାଆନ୍ତୁ, ଏତିକି ରାକ୍ଷସ
ଦେଖିକିରି ଭଗବାନ ବିସ୍ମିତ ହେଲେ। ତେଣୁ ରାମଙ୍କର ରାମମ ଶସ୍ତ୍ର ଭୃତାମ ଅହମ୍ ଏଠି ଯୋଉ କହିଛନ୍ତି ସେତିକି ବେଳେ ତାଙ୍କର ସେଇଟା ପ୍ରକାଶ ପାଇଛି ଯେ କେମିତି ଶସ୍ତ୍ର ଧରି। ଗୋଟେ ବାକ୍ୟ ଅଛି ନାଗାନାମ ଅୟୁତମ ପଦାତି ନିୟୁତମ ନାଗାନାମ ଅୟୁତମ ପଦାତି ନିୟୁତମ ପତିନାଂ ଶତମ ତସ୍ମିନ୍ କୋଟି କେ ନରତତି ରଘୁପତେ ଉଦଣ୍ଡ ଘଣ୍ଟାରବ। ଜାଣିଲେ ସମୟ ଆମେ ନଷ୍ଟ କରିବାନି, ଏଗୁଡା ଆଲୋଚନା କରିବାନି। ରଥୀନାମ ଅୟୁତ ଅଶ୍ୱାନାଂ ଅୟୁତ ରଥୀନାଂ ମିୟୁତ କଣ ପତିନାଂ ସତ ପତିନାଂ ଦଶ କୋଟୟ ନିପତିତେ ଏତିକି ମଲେ ଅୟୁତେ ରଥୀ ନିୟୁତେ ଅଶ୍ୱ ଆଉ କେତେ ଗଜ ଗଜାରୋହୀ ଆଉ ଦଶ କୋଟି ଇଏ କଣ ପତି ସେନାପତି ମଲେ ଗୋଟିଏ କବନ୍ଧ ନୃତ୍ୟ କରେ ଯୁଦ୍ଧଭୂମିରେ ଗୋଟିଏ କବନ୍ଧ ହେଇଗଲେ ଗୋଟିଏ ଖେଚର ନୃତ୍ୟ କରେ ଗୋଟିଏ ଖେଚର ହେଇଗଲେ ଗୋଟିଏ ଭୂଚର ନୃତ୍ୟ କରେ। ଏଟା ବର୍ଣ୍ଣନା କରିବାନି, ସମୟ ନାହିଁ ଆମର, ଗୋଟେ ଆବଶ୍ୟକ ନାହିଁ। ଗୋଟିଏ ଭୂଚର ହେଇଗଲେ ତସ୍ମିନ୍ କୋଟିକେ ନୃତ୍ୟତେ ରଘୁପତି କୋଦଣ୍ଡ ଘଣ୍ଟାରବ। ଭଗବାନ ଶ୍ରୀରାମଙ୍କର ଧନୁରେ କୋଦଣ୍ଡରେ ଆଠଟା ଘଣ୍ଟା ଓହଳିଛି, ଘଣ୍ଟା ଯୋଉ ଆମର ମନ୍ଦିର ମାନଙ୍କରେ ଘଣ୍ଟି ଓହଳିଛି, ବଡ ବଡ ଘଣ୍ଟି ଆଠଟା ଓହଳିଛି। ଏତିକି ମରିଗଲେ ଗୋଟେ ଘଣ୍ଟା ଢାଇ କରି ଆବାଜ ହବ। ପ୍ରଭୁ ଯେତେବେଳେ ଅସୁର ବିନାଶ କରୁଛନ୍ତି ପୃଥିବୀରୁ ସେତିକି ବେଳେ ସମସ୍ତେ ମୂର୍ଚ୍ଛିତ, କାହାରି ଚେତନା ନାହିଁ, ଏ ଗୋଟିଏ ଲୋକର ଚେତା ଅଛି ଜାମ୍ବବାନଙ୍କର କେବଳ, ଆଉ ସମସ୍ତେ ମୂର୍ଚ୍ଛିତ। ହନୁମାନ ଅଙ୍ଗଦ ସୁଗ୍ରୀବ ସମସ୍ତେ ମୂର୍ଚ୍ଛିତ, ଅବା ହନୁମାନଙ୍କର ଚେତନା ଥାଇପାରେ କହିହବନି। ତ ଜାମ୍ବବାନ ଦେଖିଲେ ଯେ ଏଟା କି ଯୁଦ୍ଧରେ କି ଅଦ୍ଭୁତ ଯୁଦ୍ଧ ଇଏ, ନିରନ୍ତର ଆଠଟା ଘଣ୍ଟା ଢନ୍ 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 ବାଜୁଛି। ଆମେ ସେ ହିସାବଟା କଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ରଥାନାଂ ଅୟୁତ କଣ ଅଶ୍ୱାନାଂ ଅୟୁତ ତୁରଙ୍ଗ ନିୟୁତ କଣ ପତିନାଂ ସତ ପତିନାଂ ଦଶ କୋଟୟ ନିପତିତେ ଜାତ କବନ୍ଧ ରଣେ। ଏତିକି ହେଲେ ଗୋଟିଏ କବନ୍ଧ, ଗୋଟିଏ କବନ୍ଧ ହେଲେ କେତେ ମରିଥିବେ, ଗୋଟିଏ କବନ୍ଧ ହେଲେ ଗୋଟେ ଖେଚର, ଖେଚା ଆଚାର ଖେଚର, ଗୋଟିଏ ଖେଚର ହେଲେ ଗୋଟିଏ ଭୂଚର, ତସ୍ମିନ୍ କୋଟି କେ ନୃତ୍ୟତେ ଗୋଟିଏ ହେଲେ ରଘୁପତେ କୋଦଣ୍ଡ ଘଣ୍ଟା ରବ। ଏଟା ଦେଖିଥିବା ଲୋକ କହୁଛନ୍ତି, ଏଟା ହନୁମାନଙ୍କ ଲେଖା, ଏଟା ଦେଖିଥିବା ଲୋକ କହୁଛନ୍ତି। ସେଇଥିପାଇଁ କହିଲି ଯେ ହନୁମାନ ବୋଧେ ଦେଖୁଥିଲେ। ତ ତାଙ୍କର ଲେଖା, ସେ ଗୋଟେ ରାମାୟଣ ଲେଖିଛନ୍ତି। ତ ଏଭଳିଆ ଯୋଦ୍ଧା ଏଭଳିଆ ବୀର ଆଶ୍ଚର୍ଯ୍ୟ ହେଇଗଲେ, ଜାମ୍ବବାନ ଆଶ୍ଚର୍ଯ୍ୟ ହେଇଗଲେ। ସେତିକବେଳେ ମନରେ ବିଚାରୁଛନ୍ତି ସାରା ଜୀବନ ବିତିଗଲା, ଏମିତିକା ଯୋଦ୍ଧାଟେ ଲଢ଼େଇ କରିବାକୁ ମିଳିଲାନି, ଏଭଳିଆ ଯୋଦ୍ଧା ସତରେ ଲଢ଼େଇ କଲେ। ଆଜ୍ଞା ବୀରମାନେ ଖୋଜିବେ, ଖେଳାଳି ଯେମିତି ତାର ସମକକ୍ଷ ଖେଳାଳି ଯେ ଖୋଜେ, ଆଉ ତାତା ଯୋଉ ଜୁଆ ଖେଳିବାକୁ ଚାହିଁଲେ ଡାଲମିଆଙ୍କୁ ଡାକିବ ନ, ଆଉ କାହା ସାଥିରେ ଖେଳୁ, ଆମ ସାଥିରେ ଖେଳିବା, ଆମେ ତ 10 ପଇସା କାଢିବା, ସେ ଗୋଟେ କାରଖାନା ଲଗେଇଦେବୁ, ଡାଲମିଆଙ୍କୁ ଡାକିଲେ ସେ ଗୋଟେ କାରଖାନା ଲଗେଇଦେବୁ। ସେତିକିବେଳେ ଇଚ୍ଛା ହେଇଗଲା ଏଭଳିଆ ଗୋଟେ ଯୋଦ୍ଧା ସାଥିରେ ଲଢ଼ିବାକୁ ଯଦି ମିଳିଥାନ୍ତା,
କହିଲେ ଗୋଟେ ଜୀବନରେ ଯୁଦ୍ଧ କଲା ଭଳିଆ ଗୋଟେ ତୃପ୍ତି ଆସିଥାନ୍ତା। ଯେତେବେଳେ ଜାମ୍ବବାନ କଥା ବିଚାର କରୁଛନ୍ତି, ପ୍ରଭୁ ପୁଷ୍ପକ ବିମାନରେ ବସି ଇନ୍ଦ୍ର ପଠେଇଥିଲେ ନା, ପୁଷ୍ପକ ବିମାନ ବସି ଯୁଦ୍ଧ କରୁଥିଲେ, ମୁହଁ ବୁଲେଇକିରି ଟିକେ ଚାହିଁକିରି ହସିଦେଲେ, ଟିକେ ଲଜ୍ଜିତ ହେଇଗଲେ ଜାମ୍ବବାନ। ଅନ୍ତର୍ଯ୍ୟାମୀ ପ୍ରଭୁ ମୋ ଅନ୍ତର କଥା ଜାଣିବୁ କେମିତି, ଠାରିଦେଲେ ସେଟା ହଉ ଦେଖିବା କେତେବେଳେ, ଏଠି ଦେଖୁଛନ୍ତି ଗାତ ଭିତରେ ବେଳ ଭିତରେ କିଏ ନାହିଁ, ଦି ଜଣ ଲଢାଲଢି ହଉଛନ୍ତି। ଜାମ୍ବବାନ ଅନୁଭବ କରିବ କହିଲେ ଯେ ଏଇଟା କୌଣସି ଶକ୍ତି ନୁହେଁ, ଏଇଟା ସାକ୍ଷାତ ଭଗବାନ, ନହେଲେ ଏଭଳିଆ ମାଡ଼ ମୋ ଦେହରେ ପ୍ରହାର କରିପାରିବନି, ମତେ କାଟୁଛି, ମୋର ଗୋଟେ ରୁମ ଉପୁଡ଼ିବା କଥା ନୁହଁ, ଏଇଟା ସାକ୍ଷାତ ଭଗବାନ। ଯେତେବେଳେ ଭାବନା ଭାବି ଦେଇଛନ୍ତି ସେତେବେଳେ ଏମିତି ଗୋଟେ ଗାଢ଼ ଆଲିଙ୍ଗନ କରିଛନ୍ତି ଭଗବାନ ଯେ ଭେଟି ଦେଇଛନ୍ତି ବର୍ଣ୍ଣ ଯୋଦ୍ଧା ମାନେ ଆଲିଙ୍ଗନ ଭେଟାଭେଟି ହେଉଛି। ତ ୟାଙ୍କର ଜାମ୍ବମାନଙ୍କର ହାଡ଼ ଗୁଡାକ, ମେରୁଦଣ୍ଡର ହାଡ଼ ଗୁଡାକ ଉଗୁଳି ଗଲା। ସେତିକବେଳେ ସେ ପର୍ଯ୍ୟନ୍ତ ନିଶ୍ଚିତ ହେଇଗଲେ ଯାହା ସାକ୍ଷାତ ପ୍ରଭୁ ସାକ୍ଷାତ ପ୍ରଭୁ, ସେତିକବେଳେ ମନେ ପଡ଼ିଲା ରାମ ଅବତାର କଥା। ଆନନ୍ଦରେ ତର୍ମୟ ହଉଥାନ୍ତି, ଏମିତି ମାଡ଼ ବସଉଥାନ୍ତି ଯେ ଜାମ୍ବମାନ ଭଗବାନଙ୍କ ଉପରେ, ଇଏ ମଧ୍ୟ ନାକେଦମ ହେଇଯାଉଛନ୍ତି। ଧନ୍ୟରେ ଭକ୍ତ ମତେ ଉପାସନା କରି କି ବଳ ପାଇଥିବି, ମୋ କୃପାଟା କଣ ମୋଠାରୁ ବଳଶାଳୀ, ମୋ ପ୍ରସାଦଟା ମୋଠାରୁ ବଳଶାଳୀ, ମୋ ନାମଟା ମୋଠାରୁ ବଳଶାଳୀ, ଆଜି ଅନୁଭବ କରୁଛି ମୋ କରୁଣାଟା ମଧ୍ୟ ମୋଠାରୁ ବଳଶାଳୀ। ତାପରେ ୟାର ବା ଆଉ ସମ୍ଭାଳି ପାରିଲେନି, ପ୍ରଭୁଙ୍କର କରୁଣା ହେଇଗଲା ତ, ଜାମ୍ବମାନ ଲଢ଼ଉଛନ୍ତି, ଗୋଟେ ଗୋଟେ ମୁଥ ଥଉଛନ୍ତି ମୋହ ଉପରେ ଭଗବାନଙ୍କର କୃଷ୍ଣଙ୍କର, ସେ ମୁଥକୁ ସେ କୃଷ୍ଣ ବୋଲି ସମ୍ଭାଳୁଛନ୍ତି। ଦଶ ପଚିଶଟା ବ୍ରହ୍ମାଣ୍ଡ ଧୂଳି ହେଇଯିବ ତାଙ୍କ ମୁଥରେ ସମ୍ଭାଳୁଛନ୍ତି, ଏହାକୁ ସ୍ତବ କରୁଛନ୍ତି, ବାହାରୁଛି ସ୍ତବ। ସ୍ତବ ଯେତେବେଳେ ହେଇଗଲା ଭଗବାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହେଇଗଲା, ତାର ସେ ଆଉ ସେ ଗଦ କଥା କଥା ପ୍ରଭୁ କେଡ଼େ କୃପା, କେଡ଼େ କୃପା ଆଜ୍ଞା। ଯୁଦ୍ଧ ବୀରର ସରେ ହିଂସା ଜିଘାଂସା କେମିତି ପ୍ରାଣରେ ମାରିଦେବି, ଏ ଭାବ ଜାଗାରେ ଭକ୍ତି ପଶୁଛି, ଭକ୍ତି କି ଅଦ୍ଭୁତ ଜିନିଷ ରାଜବିଦ୍ୟାଟା। ଆଉ ରାଜଗୃହ ବୋଲିକି କାହିଁ ଭଗବାନ ସେଥିରେ ଯୋଡ଼ିଲେ, ଆରେ ରାଜଗୃହରେ ଯୋଉଠି ଜିଘାଂସା ପ୍ରାଣରେ ମାରିଦେବା ଇଚ୍ଛା, ଦୁଇଟା ଯୋଦ୍ଧାର ଉଦ୍ଦେଶ୍ୟ କଣ କି, କେମିତି ପ୍ରାଣରେ ମାରିଦେବି ନହେଲେ ତ ମୁଁ ମରିଯିବି ନା, ସେଠି ଭକ୍ତି ଲଢାଲଢି ହଉଛନ୍ତି ମରାମରି ହଉଛନ୍ତି, ସେଟା ସ୍ତବ ଚାଲିଛି, ପ୍ରଭୁ କରୁଣା କରୁଛନ୍ତି, ଇଏ ଜିନିଷ ଦୁର୍ଲଭ ଜିନିଷ କୋଉଠୁ ମିଳିବ, ଭକ୍ତି ଛଡ଼ା ଆଉ କୋଉଠୁ ମିଳିବ। ଏଠି ଯେତେବେଳେ ସ୍ତବ ହେଇଗଲା ଭକ୍ତିରେ ପରିପୂର୍ଣ୍ଣ ହେଇଗଲେ ପ୍ରଭୁ ଆଉ ମାରିପାରିଲେ, ଜାମବାନ ଜାମବାନ ମୋର ପ୍ରିୟ ଭକ୍ତ, ସେଦେହରେ ଆଲିଙ୍ଗ ପ୍ରଭୁ କୃତାର୍ଥ ହେଇଗଲି, ଆଉ ଦରକାର ନାହିଁ ପ୍ରଭୁ, ଆଉ ସବୁ ଆବଶ୍ୟକ ନାହିଁ, ଆଉ ନେଇପାରିବିନି, ମୋର ଆତ୍ମା ବିମଳ ଆତ୍ମା ନୁହେଁ ଯେ ଆପଣଙ୍କର ପ୍ରଚୁର କରୁଣାକୁ ବହନ କରିପାରିବ। ସମସ୍ତ କଲେ ସେଇଠି ସମନ୍ତକ ମଣିଟି ସେ ଝିଅଟି ଦିଟିଆକୁ ନେଇଥିଲେ, ଯୋଉ ଝିଅଟି ଖେଳୁଥିଲା ସେ ଝିଅଟିକୁ ମଧ୍ୟ ଦେଇଥିଲେ, ତା ନାଁ କଣଟି, ଜାମ୍ବମାନଙ୍କର କନ୍ୟା ବୋଲି ତାଙ୍କ ନାଁ ଜାମ୍ବବତୀ, ଅଷ୍ଟପାଟବଂଶୀ ଭିତରେ ଗୋଟେ ଜାମ୍ବବତୀ। ତ ଯାଇଛନ୍ତି ଚୋରି ମୋହର ଛଡ଼େଇବାକୁ, ଉଦ୍ଦେଶ୍ୟଟା କଣ, କେତେ କାଳ ହେଲା ଜଗିଛି, କେତେ କାଳ ହେଲା ଜଗିଛି, ଆମର ସମୟ ହେଇଗଲା ଆମେ ପଳେଇବା, ତାର ଇଚ୍ଛାଟାକୁ ପୂରଣ କରିଦେଇ ପଳେଇବା ନା, ଆଉ କନ୍ୟାଟାକୁ ଦେଖିକି ତାଙ୍କର ଲୋଭ ହେଇଯାଇଛି, ଇଏ ଟିକେ କନ୍ୟା ପ୍ରିୟ ନାହିଁ କି, ହ
ରୂପ ଦେଖିଛି ଭାଲୁଣୀଟା ନାଇଁ, ଭାଲୁଣୀ ନାହିଁ, ତାର ମଧ୍ୟ ରହିଛି ତଥ୍ୟ ଏକଦା ଗୋଟିଏ ମନୁଷ୍ୟ ଓ ପତ୍ନୀ ଜାମ୍ବବାନ ଗ୍ରହଣ କରିଥିଲେ, ତାର ଗର୍ଭଜାତ ଏଇ କନ୍ୟାଟି ଗ୍ରହଣ କରାଯାଉ। ଆହୁରି ଅଛି, ଆହୁରି କେତେ କଥା ଅଛି ଏଇ ଚୋରୀ ଷ୍ଟାମ୍ପ ଛଡ଼େଇବାକୁ ଏତାଦୃଶ ପ୍ରଭୁ ସମୟ ତ ହେଇଯିବଣି, ଆଉ କଣ ଆଲୋଚନା କରିବା, ଆମେ ତ ଗୀତା ଭିତରକୁ ପଶିପାରିଲେନି। ଅଛି ତପାମ୍ୟ ହବ ବୋଲି ଭଗବାନ କହିଛନ୍ତି, ମହାପ୍ରଭୁ ତତେଇବେ କଣ, ସେ ତାତେ ଭିତରେ ଯୋଉ ମିଠା ଅଛି ସେ ତାପ ଭିତରେ ଆମ ଜୀବନ ବଞ୍ଚୁଛି, କାଲି ଆଲୋଚନା କରିଛି ତା ଭିତରେ ଅମୃତ ରହିଛି, ଶୀତଳତା ଭିତରେ ଯେମିତି ରହିଛି ଚନ୍ଦ୍ରମାର ଜ୍ୟୋତ୍ସନାରେ ଆପଣ ଆଦିତ୍ୟ ରାକ୍ତ ରୂପେ, ଆଦିତ୍ୟ ରାକ୍ତ ରୂପେ ସୂର୍ଯ୍ୟ ଦେବତାଙ୍କ ରାକ୍ତ ରୂପେ ଆପଣ ରହି ତେଜଟାକୁ ଆପଣ ଦଉଛନ୍ତି, ତେଜଟା ଆପଣଙ୍କର, ସୂର୍ଯ୍ୟଙ୍କର କୁଠୁ ଆସିବ, ସୂର୍ଯ୍ୟ ରୂପରେ ଆପଣ ହିଁ ବିଦ୍ୟମାନ ବୋଲି କହିଲେ ଚଳିବ। ଆମେ ଯାହାକୁ ସୂର୍ଯ୍ୟ ବୋଲି କହୁଛୁ, ସିଏ ଆପଣ ସ୍ୱୟଂ ବିରଞ୍ଚି ନାରାୟଣ ଶଙ୍କରାନ୍ତନେ, ନାଇଁ କି ବିରଞ୍ଚି ନାରାୟଣ ବୋଲି ଆମେ ତାଙ୍କୁ କହୁଛୁ, ସୂର୍ଯ୍ୟ ନାରାୟଣ ବିରଞ୍ଚି ନାରାୟଣ। ଆଉ ଆତ୍ମା ରୂପେ ଆମର ଯେମିତି ଆତ୍ମାରେ ଭଗବାନ ଅଛନ୍ତି, ସୂର୍ଯ୍ୟଙ୍କ ଆତ୍ମାରେ ଭଗବାନ ଅଛନ୍ତି, ବେଦ ସ୍ପଷ୍ଟ କରିଦଉଛନ୍ତି, ସ୍ପଷ୍ଟ କରିଦଉଛନ୍ତି। ନମ ସବିତ୍ରେ ଜଗତ ଏକ ଚକ୍ଷୁଷେ ଜଗତ ପ୍ରସୂତି, ଏଇଟା ନାହିଁ ତ୍ରୟ ମାୟା ତୃଣ, ଅନ୍ୟ ଆଉ ଗୋଟିଏ ବେଦର ବାକ୍ୟଟେ ଅଛି ଆସିବ ଏଇଠି, ସେଠି କହୁଛି ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀତିହାରି ହିରଣମୟ ବପୁ ଧୃତ ଶଙ୍ଖ ଚକ୍ର ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ, ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ, ସବିତୃ ମଣ୍ଡଳ ଭିତରେ ଭଗବାନ ନିଜେ ଅଛନ୍ତି, ରହି ମୁଁ ତାପ ପ୍ରୟୋଗ କରୁଛି ଏବଂ ତାର ବିପରୀତ ବସ୍ତୁଟା ମଧ୍ୟ ତୁମକୁ ଦଉଛି, ତାପର ବିପରୀତ ବସ୍ତୁ କିଏ ଜଳ, ସେ ତାପ ଦ୍ୱାରା ସଂଗ୍ରହ କରୁଛି ଜଳ ରାଶି ଭୂଗର୍ଭରୁ ସମୁଦ୍ର ଗର୍ଭରୁ ଏବଂ ଆବଶ୍ୟକ ସମୟରେ ତାକୁ ବିମୋଚନ ତପାମି ଉତ୍ସୃଜାମି ଚ ନିଗୃହାମି ଉତ୍ସୃଜାମି ଚ, ଏ ବାକ୍ୟ କହୁଛନ୍ତି। ସମୟ ହେଇଗଲାଣି କି ବୋଧେ, ଆଉ ଚାଳିଶ ହେଇଗଲା, ଆଉ ଯାହାର ତ ଗପରେ ପଳେଇଲେ, ଆଉ ମହାପ୍ରଭୁଙ୍କ ଲୀଳା ଟିକେ ଟିକେ ନ ଶୁଣିଲେ ଆମେ ବଳ ପାଇବନି, ତତ୍ଵ କଥା ଖାଲି ଶୁଣିବାକୁ। ତପାମ୍ୟହଂ ଅହଂ ବର୍ଷଂ ନିଗୃହାମ୍ୟୋତ ସୃଜାମି ଚ ଅମୃତମ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମ ଅର୍ଜୁନ, ମୁଁ ସତ୍ ମୁଁ ଅସତ୍ ଏସବୁ କଥା କହିଛନ୍ତି, ଆସନ୍ତାକାଲି ଆଲୋଚନା କରିବା। ଏତିକିରେ କଥା ଆଜି ବିଶ୍ରାମ କରନ୍ତୁ।